कौन खाइबा सिंगड़ा बना नहीं आलू चप बनेगा नहीं सिंगड़ा बना सिंगड़ा बहुत टाइम लगे आलू चप सिंगड़ा गो माउस ମାତ୍ର ଏତିକି କଥାରେ ଦ୍ରୁତଗତି ଦେଖିକି ନହେଲେ ହେଇଯିବ ବିପତ୍ତି। ଇଏ କଣ ଯୋଉ ବେଗରେ ଗଲା ସେଇ ବେଗରେ ଆସିଲା। ଓହୋ ସିଙ୍ଗଡ଼ା ଆଳୁଚପ ଲଟେରୀ। ଦେଖିବା କଣ ବାହାରୁଛି। ଆଳୁଚପ ଆରେ ବେଗ ସମ୍ଭାଳ। ଆଳୁଚ ପାଇଁ ପ୍ରଥମେ ପ୍ରେସରରେ ଆଳୁ ଓ ଲୁଣ ପକାଇବା। ହଁ ପାଣି ପକାଇବା ଭୁଲିବେନି। ପ୍ରେସରକୁ ଗ୍ୟାସରେ ବସାଇଦେବା। ମତେ ଖୋଜୁଛନ୍ତି କି? ଦେଖନ୍ତୁ କୁକରର ପିଠିରେ ସ୍ୱୟଂ ମୋବାଇଲ ଧରିକି ପ୍ରକଟ। ଆଳୁ ସିଝିବା ଭିତରେ ବିନ୍ସ ଗାଜର କ୍ୟାପ୍ସିକମକୁ ଛୋଟ ଛୋଟ କରି କାଟିଦେବା। ଯଦି କିଛି ପରିବା ନାହିଁ ପାଖରେ ତାହେଲେ ବି ଚଳିବ, ଖାଲି ଆଳୁରେ କରିଦେବା। କଟାକଟି ସରିଲା। ଲାଗୁଛି ଆଳୁ ସବୁ ସିଝିଗଲାଣି। ଆଳୁ ପୁରା ସିଝିକି ଧୂଆଁ। ସାଙ୍ଗମାନେ ଯଦି ପାଖରେ ଟାଇମ ଅଛି ଆଳୁର ଚୋପା ଛଡେଇ ଗୋଟେ ପ୍ଲେଟରେ ସବୁ ପରିବା ସଜାଡି ଟିକେ ଷ୍ଟାଇଲ ମାରିବେ ନା। ଆଳୁ ସବୁକୁ ଚଟକି ଦେବା ଆଉ ତାପରେ ମସଲା ପ୍ରସ୍ତୁତ କରିବା। ମସଲା କଣ ଗୁଟକା ପାନ ମସଲା ତ ଭଲ କି ବୁଝାଅ, ନହେଲେ ଅଙ୍କ ବିଗିଡି ଯିବ। ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ଜିରା, କଞ୍ଚା ଲଙ୍କା, ବିନ୍ସ ଗାଜର କ୍ୟାପ୍ସିକମ ସବୁ ପକାଇବା। ପକେଇକି କଢେଇ ପୁରା ରଙ୍ଗୀନ କରିଦେବା। ଆଉ ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା। ମସଲା ଟିକେ କଷି ହେଲା ପରେ ଚଟକିକି ରଖିଥିବା ଆଳୁକୁ ଦେଇ ଭଲ କି କଷିଦେବା ଓ ଧନିଆ ପତ୍ର ପକାଇ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଲା ପରେ ତାକୁ ଗୋଲ ଗୋଲ ଲଡୁ ବନେଇବା। ତାପରେ ବେଟର ପାଇଁ ବେସନକୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଟିକେ ଜୁଆଣି ଦେଇ ଭଲ କି ଗୋଳାଇବା, ଯେମିତି ବେଟର ଅଧିକ ପାଣିଆ ନ ହୁଏ। ତାପରେ ଗରମ କଡ଼େଇରେ ଆଳୁ ଚପକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଣିବା। ଆମ ଆଳୁ ଚପ ରେଡି। ଆଉ ଆଳୁଚପ ରେଡି ତ ଚାଲ ଖାଇବା। ସାଙ୍ଗମାନେ ରେଡି ତ? ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି।